ଆଜି ସକାଳ 9ଟାରେ ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ସେ ବାରଙ୍ଗ ତ୍ରିଶୁଳିଆ ଦେଇ 12:30ରେ ତାଳଚେରରେ ପହଞ୍ଚିବେ। ତାଳଚେର ଦେଉଳବେଡ଼ାରେ ଗ୍ରାମ୍ୟ ଗେଟ୍ର ଉଦ୍ଘାଟନ କରିବେ। ପରେ ତାଳଚେର ଦେଉଳବେଡ଼ାରେ ଏମ୍ସିଏଲ୍ର ସେସାର ପକ୍ଷରୁ ନିର୍ମିତ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ କରିବେ। ଅପରାହ୍ନ 3ଟାରେ ଅନୁଗୁଳ କେନ୍ଦ୍ରୀୟ ବିଦ୍ୟାଳୟ 2ର ଲୋକାର୍ପଣ କରିବେ। ଏହାପରେ ଅନୁଗୁଳର ଅମଳାପଡ଼ାରେ ସ୍କିଲ୍ ଇଣ୍ଡିଆର ଉଦ୍ଘାଟନ କରିବେ। ସେହିପରି ଅପରାହ୍ନ 4:20ରେ ଅନୁଗୁଳର ସିମିଳିପଦାରେ ଜନଶିକ୍ଷାନ ସଂସ୍ଥାନ ଉଦ୍ଘାଟନ କରିବେ। ସନ୍ଧ୍ୟା 5ଟାରେ ଅନୁଗୁଳର ବନ୍ତଳାରେ ରାମ ମନ୍ଦିର ଦର୍ଶନ କରିବେ। ସନ୍ଧ୍ୟାରେ ଅନୁଗୁଳର ନାଲକୋ ନଗରରେ ସେଣ୍ଟର ଅଫ୍ ମ୍ୟାନେଜମେଣ୍ଟ ଏଜୁକେସନ୍ର ଉଦ୍ଘାଟନ କରିବେ। जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।